देखा तो बहुत बढ़िया लगे, बहुत इंटरेस्टिंग वीडियो मुको कर दें जितवे गला बहुत दिन ला खाय में ओडिया घर रो हमें प्रथम हात धोइबा। हां आपण मान को देखु छ पखाळ ये झोलोटा देखु छ से एटा तो मेन एरर ले बैटरी रे तले चालू थला हमर गोटे गार गोटे पिला माने ता जगह रे जणे की बसी जियो बोली सिया उठी की जाय ना सी तार से गोटे बाउंश खुंट दिला से खुंट बुले एक एत जोर ताको लागू थला से खुंट बुले ही से मुति दे दिला से जाउ नथला एक करी बादल चल छी आंबुल मिछ से बासन रे लागिला सोइला से बासन बासन दे गला से बासन बासन से बासनटा आमिष बासन रहइबो ना कोला थंडा धर छी खाना पखाले मुल खाइबि आमे ओडिया आम परंपरा हाउची पखाळ आमे खाऊ ओफ टिके नै कि खाइबे। हेलो एवरीवन वेलकम बैक टू माय चैनल विश्वास आपण माने भलर थिबे खुशी रे थिबे। तो आज एबे प्राय 9टा 10टा आइलानी मु गोटे भाई कि नै कि आसी टिके बिलाड बुलिया पई कारण से भुवनेश्वर एबे रहउची कला देखिबा बादाम गछ केड़े केड़े हेलानी तापरे भाबुचु दीटा सोरीस फुल नेबू किंतु माने बिलर के ओनर नांती प्लानिंग अछि सोरीस फुल दीटा नबार अछि देखिया जदि न होला आउ को कोथला गोटे सांगर बारी कोठी अछि एई एई आगोटा मो सांगर बारी। अच्छा अच्छा मु देखेबी बोइताल फुल अछि हेछि केटा माने कि हम बरा करले भलो होटा पते भाबुचु कि सब किछि करिया पई देखिबा जदि ओनर ताला आसीले ताले भितरुटी जिबा बाइगण लगैछि बोइताल लगै जेंदी आउ सेमति कि पणस गछ अछि विभिन्न गछ अछि देखिबा तू तो बादाम लगा बले देखि नथिबु ना किंतु बादाम तो एबे आउ बोधे 15 20 दिन कि मासे भीतर बोधे बादाम उपड़ा ना किंतु सोरीस फुलटा आमे तो छोट छोट होता माँ आसती जो बिलुरु नियंती सोरीस फुल केमती बरा बढ़िया लगे ना सेटा बढ़िया लगे तापर आउ गोटे होते छोट छोट बादाम होता कोड़ा टाइम माने जो कि गच कहनी ये जो गईछ शाग गई केमती लगे कईच शाग बहुत बढ़िया लगे आपण मैंने भी कईच शाग नहीं दिन टेस्ट करूँ बहुत बढ़िया लगे एगुरा तो गईच शाग गरम गरम खाया भल हाँ गईच शाग टे बेताले पिता लगे जानते बड़ पत्र पिता छोट नब जदि मैं तुम नख बाजिगला गईच शागटा मैंने पिता लगे मुझ प्राय थर नहीं नख मार बहुत गईच शाग बहुत उपकार कि गईच शाग अधिक टाइम रोक पिता लगे ना तापर सोरीस फुलटा पिता लगे सोरीस फुल एबे नहीं बरा कर बेसन फेसन देख मस प्लानिंग अच्छे मो पाने का देखा तो भिडियोटी शेष पर्यटन देखु आउ एंजय करूँ जदि आम चैनल को सब्सक्राइब करना ताले सब्सक्राइब कर जमा तो देखिपारी आम बोईता लगे मानने बादाम सैड जेहेतु खाल अच्छी ये सैड्रे बोईता लगी घोर दे बुझेना हो चल जा बारी सैड्रे जा देखा एटा जितुए तो सांग बारी ना हां एटा मो सांगर बारी हां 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 से चटा बोइताल फुल होई छी भाबु छी नेबा बोली देखिया त सांग रास्ता को बड हम तो रास्ता पाउनु को पोट रास्ता बाटो को पोट खोली छन त मिलु देखि परथि ओरा सब कलरा लागितला कलरा देखि परथि ए देखो छोट छोट होई छी ना जितुए हां हां से ई कलरा नबु खाली कोन कोनी ए ऊपर भी दीटा है ऊपर है छी त कोन करिया जितु जानु ना केमी खाइबे जानु ना टिके टिके भाजी दबु हैला भाजी देकी पखाळ भात दिटा खाइबु नै एमिति कले भल लागबो ता जितु जे की मसला बुता भितरे पुरै की जो गोटा कलर हो जाय करनती ना सेटा बहुत टेस्ट जितु आज हम आनी की पखाळ भात दिटा बिलेर खाइले होन दने बढ़िया होनता हम तो कोन कहू जस्ट खाइ देकी पळे आछी जेके आउ थरे नल टेस्ट ट्राई करिवा खाइया पे तू पखाळ खाई जेलुनु खाई सरची जदि हबो आउ थरे ट्राई कर दबा टिके अच्छा अच्छा कोन पखाळ भात एते जल्दी खाई जेलुनु तो पखाळ देखे एठी जो भला पखाळ रो जो मजा टा लागे सेठी कोन लागे कि पखाळ टा आमे तो पखाळी पर खास लगे ना सेठी भी पखाळ बेसी खांदी नी बेसी हाँ हाँ सेठी पखाळी हबन सेठी तो रहिले ना माने भुवनेश्वर रहिले सर रहिले सब तमर निजे रोसे करि खाइ गुप सब आइटम सब खाइले समस्त हाँ सेठी पखाळ के खाइबो किंतु मु प्राय बेले बेले बनाय कि दिने दिने मन होले खाइ दिए हाँ आ जो पखाळ भात रे कोन खाइले भल लागे पखाळ भात रे मते भल लागे जो आळू पोडा आ साग भजा बढ़ी चूरा ये सब आइटम बादाम चूरा आमर गोटे अच्छी जान चना पणस मणिजी गोटे हाँ बढ़ी चूरा हुए बढ़िया टेस्ट लगे
ମତେ ଏଇସବୁ ପୋଡ଼ା ପୋଡ଼ି ଦଳା ଦଳି ଏଇ ଜିନିଷ ମତେ ବହୁତ ବଢ଼ିଆ ଲାଗେ। କିନ୍ତୁ ପଖାଳ ଭାତରେ ଆମ୍ବୁଲ ଝୋଳର ବି ଗୋଟେ ମଜା ଅଲଗା ରହିଛି। ସେ କଥା କୁହନା ଭାଇ, ବହୁତ ସୁନ୍ଦର। ଛୁଆବେଳେ ଯେତେବେଳେ, ଏବେ ତ ଆମର ମାନେ ମାଟି ଘର ହେଇଗଲାଣି, ମାଟି ଘର ହଟିଗଲାଣି ଅଲରେଡ଼ି। ଆଗରୁ କ'ଣ ଆମର ମାଟି ଘର ଥିଲା, ସେତେବେଳେ ମାନେ ଆର୍ଥିକ ସମସ୍ୟା ବହୁତ ଜଟିଳ ଥିଲା। ସେତେବେଳେ କ'ଣ ଲୋକମାନେ ଖାଇବାକୁ ପାଉନଥିଲେ, ବହୁତ ଗରିବ ଥିଲେ ମାନେ ସେ ଟାଇମ୍ରେ। କିନ୍ତୁ ଜିତୁଭାଇ ସେ କଥା ମନେ ପକାଇଲା ବେଳକୁ ଦେହ ଶୀତେଇ ଯାଉଛି। ସେ ଟାଇମ୍ରେ ବହୁତ କଷ୍ଟରେ ଆମେ ଚଳୁଥିଲେ ନା, କିନ୍ତୁ ସେ ଟାଇମ୍ କି ଏ ଟାଇମ୍ ଭିତରେ ଭାବିଲା ବେଳକୁ ମାନେ ମନେ ପଡ଼ୁଛି ସେବେଳଟା ଫେର ଆଉ ଥରେ ପଳେଇ ଆସନ୍ତି। ଯେତେବେଳେ ଏମିତି ହେଇଛି ନା କି ପଇସା ନଥିବ ତୋ ପାଖରେ କି ଖାଇବାକୁ ଗୋଟେ ଏମିତି ଭାବିଥିବୁ ଖାଇପାରୁନଥିବ, ଏମିତି କେବେ ହେଇଛି ନା ଇନ୍ସିଡେଣ୍ଟ? ହଁ ହେଇଛି, ବହୁତ ହେଇଛି। କେଉଁ ଜାଗାରେ ହେଇଛି? କି ଭୁବନେଶ୍ୱରରେ ହଉ କି ବାହାରକୁ ଯାଇଥିବୁ ଖାଇବା ପାଇଁ ଇଚ୍ଛା ହେଉଥିବ କି ମାନେ ମୋ ପାଖରେ ପଇସା ନଥିବ? ନା ସେଟା ସାଡ଼େ ହେଇନି, ସାଡ଼େ ଏଇ ଗାଁ ମାନଙ୍କରେ ହେଇଛି। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ ସେତେବେଳେ ଆମ ହାତରେ ପଇସା ନଥିବ, ଆଉ ଜଣେ ଚିରା ଫଟା ପ୍ୟାଣ୍ଟ ପିନ୍ଧିବେ, ଇଏ ଗୋଟେ ଖାଉଥିବ, ତାକୁ ଆମେ ଦେଖୁଥିବୁ ହାତରେ ଆମର ପଇସା ନଥିବ, ଘରକୁ ଆସି ମାଗିଲା ବେଳକୁ ମା ଗୋଡ଼ଉଥିବ। ହଁ ହଁ, ତାପରେ ତାପରେ ସେ ଟାଇମ୍ରେ ଯେଉଁ ପ୍ୟାଣ୍ଟଟା କେମିତି ଗୋଟେ ମୋଡ଼ନ୍ତି? ହଁ, ପ୍ୟାଣ୍ଟ ମୋଡ଼ା, ଆମର ବିଡ଼ି ପଟି ବନ୍ଧା ହେଉଥିବ ଅଣ୍ଟାରେ, ସେ କଥା ଭାବିଲା ଯେତେ। ଆଉ ଗୋଟେ କଥା ମନେ ଅଛି, ଆମେ ତାସ୍ ଯେଉଁ ପଟିରେ ଖେଳନ୍ତି ଯେଉଁ, ହଁ ତାସ୍ ପଟି ଆମର ଅଛି, ଯେଉଁ ଟଙ୍କା ହିସାବରେ ଖେଳନ୍ତି ଯେଉଁ ପଟି ଖେଳ, ହଁ ଡିଆସିଲି ଖେଳ, ଡିଆସିଲି ଖେଳ, ସିଗାରେଟ୍ ଖେଳଟା ଆଉ ଏବେ ଆସୁନି ଆସୁନି ନା। ହଁ, ଆଉ ଗୋଟେ ଅଛି ଆମର ଯେଉଁ କଣ୍ଟି କିଲ ଗୋଟେ ଖେଳ, ହଁ କଣ୍ଟି କିଲ ଖେଳ, ହଁ ହଁ ହଁ, ସିଏ ବି ଖେଳ ହୁଏ ସେ ସିଷ୍ଟମ। ଆଉ କନ୍ୟାରୀ କଟ, ହଁ କନ୍ୟାରୀ ସିଷ୍ଟମ, ମାନେ ବେଳ ଗୁରା ଭାବିଲା ବେଳକୁ ମାନେ ଏବେ ତ ପିଲାମାନେ ମାନେ ଆଧୁକ ନେଇକା ମାନେ ଏବେ ସମୟ ଯେଉଁଭଳି ଚାଲିଲାଣି ପିଲାମାନେ ପ୍ରାୟ ସବୁ ଫ୍ରି ଫାୟାର ନା, ଫ୍ରି ଫାୟାର ମୋବାଇଲ ତ ବିଜି ରହୁଛନ୍ତି। ଆଉ ସେ ଆଉ ସେତେବେଳେ ସକାଳୁ ଉଠିବା, କ୍ରିକେଟ ଖେଳିବା, ତାଳ ବାଙ୍ଗା ଭାଙ୍ଗିକି ଗୋଟେ କ୍ରିକେଟ କରିବା ନା, ସେ ଟାଇମ୍ ଭାଙ୍ଗି ତାଳବଙ୍ଗରେ ଆଉ ଗୋଟେ ଅଛି ଗାଡ଼ି ହୁଏ, ହଁ ହଁ, ସେ ଗୋଟେ ଜରିଥଳିଆ ପକେଇକିରି ତା ଦେହରେ ଟାଣିବି ରସିରେ ଯେଉଁ ବସିକିରି, ସେ ଯେଉଁ ମଜା। ଆଉ କ'ଣ ପିଲାବେଳେ କଥା ଏବେ ମନେ ଅଛି କି ମାନେ କମ୍ପେୟାର କଲାବେଳକୁ? ଏବେ ତ ବଡ଼ ହେଇକି ବାହାସା ହେଇସାରିଲୁଣୁ, କିନ୍ତୁ ପିଲାବେଳେ କେଉଁ କେଉଁଟା ତୋର ମେମୋରି ସ୍ମୃତି ରହିଛି ଯେ ଏଇ ଏଇ ସାଙ୍ଗମାନେ ମଜା ହେଉଥିଲା, ଏମିତି ସବୁ ହେଉଥିଲା, କିଛି ମନେ ଅଛି ପିଲାବେଳର ସ୍ମୃତି କିଛି? ଏବେ ଏବେ ତ ମୁଁ ମ୍ୟାରେଜ୍ କରିକି ମୋର ଗୋଟେ ପୁଅ ହେଇସାରିଲାଣି, ମୋ ପୁଅ ଏବେ ସେଇ ଷ୍ଟାଇଲ କାମ କରୁଛି, ସବୁ ଚୁଲିରେ ଜାଳ ପୁରେଇବା, ଆଉ ଗ୍ୟାସରେ ନେଇକି ପ୍ରେସର କୁକର ବସେଇବା, ସିଟି ମାରିବା, ଏଇଗୁଡ଼ା ସବୁ ତାର ଗୋଟେ ଇଏ ଚାଲିଛି। ତାପରେ ଆମେ ଦେଖେ ଆଗରୁ କେତେ ସାଙ୍ଗସାଥି ଥିଲେ, ଏବେ ସାଙ୍ଗସାଥି କ'ଣ ଏତେ ଏବେ ଅଛନ୍ତି? ଆଉ ମାନେ ଆଗ ଭଳିଆ କେହି ନାହାନ୍ତି ନା। ତାପରେ ଏବେ ଯେଉଁ ସାର ମସଲା ଯୁଗ ହେଲାଣି, କେତେବେଳେ କାହାର ନା, ଆଗରୁ କିନ୍ତୁ ବହୁତ ବଢ଼ିଆ ଥିଲା, ପଖାଳ ଭାତ ଦୁଇଟା ଖାଇବା କି କ'ଣ ଖାଇବା, ମାଛ ଭଜା ଟିକେ ହେବ କି କ'ଣ ହେବ ନା, କିନ୍ତୁ ପଖାଳ ଭାତରେ ମାଛ ଭଜାଟା ବି ମସ୍ତ ଲାଗିବ ନା। କିନ୍ତୁ ଆମେ ଗୋଟେ କରିବା ବୁଧବାର ଦିନ ଗୋଟେ ନନଭେଜ୍ ଆଇଟମ୍, ଆଉ ଗୋଟେ ପଖାଳ ଭାତ, ଗୋଟେ କ'ଣ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଦର୍ଶକ। ହଁ, ଏ ଭଣ୍ଡାରେ ଟୋଟାଲ ସାର ଦିଆ ହେଇନି, ଏପଟ ସାଇଡ଼ ସେ ମୋ ସାଙ୍ଗର, ସେପଟଟା ତା ସାଙ୍ଗର ବାରିଗଲା, ଏଇଟା ମୋ ସାଙ୍ଗର ବା କାଳିଆ ଦାନା, ତା ଦେଖ ସେଇଟା ଭଣ୍ଡା ଗୁରା ବୋବାଲ ହେଇଛି, ଏଠି ବହୁତ ଭଣ୍ଡା ବିକ୍ରି କରୁଛନ୍ତି ନା। ଆଗରୁ ଗୋଟେ ପୋଟଳ ଲାଗିଥିଲା, ବାଦାମ ଲାଗିଛି, ଭିତରେ ବହୁତ ବିଭିନ୍ନ ଭେରାଇଟିର ଲାଗିଛି, କାରଣ ସବୁ ତାଙ୍କର କେଉଁଠି ଆମେ ଗେଟ୍ଟା ପାଉନୁ ନା। ହଉ ଦେଖିବା, ଚାଲ ଯିବା ଆଗକୁ ଟିକେ ଦେଖିବା କ'ଣ ଅଛି ଏଇ ଜାଗାଟା। ଜିତୁ ଭାଇ ମନେ ଅଛି ଛୁଆବେଳେ ଆମେ ତ ବାଦାମ ପାଇଁ ଆସୁ, ସାଇକେଲ ନେଇକି ଆସୁ, ଏଠି ବହୁତ ଜୀବଜନ୍ତୁ ରୁହନ୍ତି, ଏଇଠି ବହୁତ ବହୁତ ବଡ଼ ବଡ଼ ଜନ୍ତୁ ଅଛନ୍ତି ଏଇଠି। କାରଣ ଗୋଟେ ବର୍ଷ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା ଆମର ଏଇଠି ବହୁତ ପାଣି ଥିଲା, ଅଣ୍ଟେ ଭଳିଆ ପାଣି ଥିଲା ଏଇଠି ଏଇଠି, ଆଜ୍ଞା ଏଇଠି କହୁଥିବୁ ଅଣ୍ଟେ ଭଳିଆ ପାଣି ଥିଲା, ଆମେ ମାଛ ଧରିବାକୁ ବହୁତ ଆସିଥିଲୁ, ଏଠି ବହୁତ ମାଛ ଆମେ ଧରିଛୁ। ଆଚ୍ଛା ଆଚ୍ଛା, ସେ ଟାଇମ୍ରେ ହଁ ଜିତୁ ଭାଇ, ଏଠି ତ ଘାଇ କଥା ତ ଏବେ ରିସେଣ୍ଟ ଏଇଟା ମନେ ଥିବ, ଏଇ ଜାଗାଟାରେ ଘାଇ ହେଇଥିଲା, ଏଇ ଜାଗାଟାରେ ଘାଇ ହେଇଥିଲା, ହଁ ଆମର ବନ୍ଧ ହେଇଗଲାଣି କମ୍ପ୍ଲିଟ୍। ହଁ ହଁ, ଏଇ ଯେଉଁ ଏଇ ଯେଉଁ ଏଇ ଯେଉଁ ଘାଇଟା ହେଇନଥିଲା ଏଇଠି, ତୁମ ଘରଟି କେତେ ପାଣି ହେଇଥିଲା? ଆମ ଘରେ ଆମ କୋଠାଘର ଭିତରେ ବେକେ ଭଳିଆ ପାଣି ହେଇଥିଲା, ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବନ୍ଧଟା ଅଛି ସେଇ ବନ୍ଧଟା ଘାଇ ହେଇଥିଲା, ପାଣି ଏଠି ସବୁ ଅକାତ ଅକାତ ପାଣି ହେଇଥିଲା ନା, ଛାତ ଉପରେ ସମସ୍ତେ କଥା ଭାବିଲା ବେଳକୁ ଦେହ ଶୀତେଇ ପଡ଼ୁଛି, ଆଉ ଭଗବାନଙ୍କୁ ଡାକୁଛି ଆଉ ସେଇଭଳିଆ ପରିସ୍ଥିତି ନ ଆସୁ। କାରଣ ଗାଁରେ ରହିବାଟା ଯେତିକି ଭଲ ସେତିକି ବି ଅବଶ୍ୟ ଖରାପ ବି ସବୁବେଳେ କହିଲେ ଚଳେ, କିନ୍ତୁ ଆମର ଏଠି ବନ୍ୟା ବିପର୍ଯ୍ୟୟ ବହୁତ, କାରଣ ବନ୍ଧ ପ୍ରାୟ ଟାଇମ୍ ବନ୍ଧ ମାଗୁଛି ନା, ଯେହେତୁ ଆମର ନଦୀ କୂଳରେ ଆମ ଘର ନା, ସେଥିପାଇଁ ଆମକୁ ବହୁତ ତକଲିଫ ହେଉଛି ବହୁତ ପ୍ରାୟ ଟାଇମ୍ରେ, କାରଣ ଏଇପଟ ସାଇଡ଼ ହଁ ଚାଷୀ ଭାଇ ଏଇପଟ ସାଇଡ଼ ସବୁ ଘର ଗୁରା ପୁରା ଖାଲୁଆ ନା, ଆମ ସେପଟଟା ଟିକେ ମୁଁ ଚାଲିଛି, ଏପଟ ସାଇଡ଼ ବହୁତ ଜମି ଚାଷୀ ଭାଇମାନଙ୍କର ନଷ୍ଟ ବି ହେଉଛି, ତୁ ଏଇଟା କି ଗଛ କି?
ଏଇଟା ସଜନା ଛୁଇଁ ଶାଗ ଗଛ। ଓହୋ ଆଚ୍ଛା ଆଚ୍ଛା, ଏଇଟା ବହୁତ ବଢିଆ ଟେଷ୍ଟ ଲାଗେ ଏଇ ଶାଗ, ଦିନେ ଭାଜିକି ନେଇକି ଖାଇବାକୁ ପଡ଼ିବ ଆମକୁ। ଏ ସଜନା ଶାଗ ଆଉ ଇଏ ହେଲେ ବି ତା ଯୋଉ ତା ଫୁଲ ଜିତୁ ଭାଇ ଖାଇଛୁ ନା କେବେ? ସଜନା ଫୁଲ କେବେ ଖାଇଛୁ ନା? ବଢିଆ ଲାଗେ ଆ ଫୁଲଟା, ବହୁତ ବଢିଆ ଲାଗେ। ଛୁଇଁ ଶାଗଟା ବି ବହୁତ ବଢିଆ ଲାଗେ ପଖାଳ ଭାତ ସାଙ୍ଗରେ ଖାଇବା। ଏ ଶାଗ ବି ବହୁତ ଉପକାରିତା ରହିଛି ନା? ମୋ ସାଙ୍ଗ ଥିଲେ ନିଶ୍ଚିତ ଏଠୁ ସଜନା ଶାଗ ଦୁଇଟା ନେଇଛନ୍ତି, ଦେଖିନ କେତେ ପାଖରେ ହେଇଛି। ଏତେବେଳେ କେରେ ଆମ ରାସ୍ତା ପାଇଗଲୁ, ଧଡ଼ା ଲାଗିଯାଇଛି। ଓହୋ, ଏଇଟା ବାଟ ନା, ବାଟଟା ଧଡ଼ା ଲାଗିଯାଇଛି। ଶାଗ ଭରପୁର ହେଇଛି, ଦେଖୁନୁ ଶାଗ ପୁରା ତ ଅଲଗା ପ୍ରକାର ହେଇଛି। ଆଉ ଖାଲି ଶାଗ ଲୋକରେ ଦେଖିନି କେମିତି ଦେଖାହଉଛି ନା? ଏ ସବୁ ଏଗୁଡ଼ା ଝଡ଼ି ପଡ଼ିବ ନା? ଖରା ଦେହ ଝଡ଼ିଯିବ, ଏଇଗୁଡ଼ା ସବୁ ଫଳ ଧରିବ ନା? ଏଇଗୁଡ଼ା ସବୁ ଫଳ ଧରିବ, ଏଗୁଡ଼ା ଫଳ ଧରିବ, ଫୁଲଠେଇଁ କିଛି ସମ୍ପର୍କ ନାହିଁ ନା। ଗୋଟେ ଜିତୁ ଭାଇ, ଜିତୁ ଭାଇ, ଗୋଟେ ଗୀତ ମନେ ଅଛି ଏଇ ସୋରିଷ ଫୁଲ ଉପରେ, ଦେଖିବା ବୁଲିପାରିବୁ? ସୋରିଷ ଫୁଲର ହଳଦିଆ କ୍ଷେତ ନା, ଆଉ ଗୋଟେ ଯୋଉ ଆମର ହଳଦୀ ବସନ୍ତ ଚଢ଼େଇ ତୁ ଆଲ ହଳଦୀ ମୁଣି, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ। ସେ ଗୀତ ବି ଜିତ ଏବେ ନାହିଁ ନା, ଆଗରୁ ଯୋଉ ଗୀତ ଆସୁଥିଲା ନା, ସେ ଗୀତ ଏ ଯୋଉ ଗୀତଟା ଗାଁ ମଝିରେ ଚାନ୍ଦିନୀ ଗୀତ ଟିକେ ବୋଲ ଦେଖିଆ ସେଟା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କାରଣ ଯେଉଁମାନେ ଗାଁରେ ରହୁଥିବେ ସେମାନେ ହିଁ ଜାଣିଥିବେ ପଖାଳର ମଜା କ'ଣ। ଆଜି ହଁ ସବୁ ତ ଆଜି ଏଇ ଯେଉଁ ବକ୍ସ ଭିତରେ କ'ଣ ଅଛି ଆପଣମାନଙ୍କୁ ସେଠି ଗଲେ ଜଣାପଡ଼ିବ ନା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପୁରା ଅଛି ଆଜି ପୁରା। ବିଲ ମଝିରେ, ବାଦାମ କିଆରୀ ମଝିରେ ପଖାଳ ଖିଆ ହେବ, ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ବହୁତ ଦିନ ହେଲା ଭୁବନେଶ୍ୱରରୁ ଫେରିଛନ୍ତି, କାରଣ ସେ ପଖାଳ ବହୁତ ଦିନ ହେଲା ଖାଇନଥିଲେ। ବହୁତ ରିକ୍ୱେଷ୍ଟ କଲେ କି ପଖାଳ ଦୁଇଟା ତାଙ୍କ ଘରୁ ଦୁଇଟା, ଆମ ଘରୁ ଦୁଇଟା ମାଗିକି ଆସିଛି, ଆଉ ତାଙ୍କ ଘରୁ କିଛି ଆଇଟମ୍ ଆଉ ଆମ ଘରୁ କିଛି ଆଇଟମ୍ ଆସିଛି। ସିଏ ତା'ର ଆମ୍ବୁଲ ଝୋଳ ଆଣିଛି, ଆଉ କ'ଣ ଆଣିଛୁ? କାକୁଡ଼ି। ଆଜି ପୁରା ଗୋଟେ ଦଳାଦଳି ଉପରେ ଭିଡ଼ିଓ ହେବ, ଦେଖିବ ଯେମିତିକି ଫିଲିଂ ହେବ କି ଯେ ଆମେ ଚାଷୀ ଘର ପିଲା କି ନା, ଯିଏ ପଖାଳ ନ ଖାଇଛି ସିଏ କ'ଣ ମଜା ଜାଣିଛି? ହଁ ଆଉ ଟିକେ ବେଲେ ପଖାଳ ନ ଖାଇଲେ ଟିକେ ମଜା ଲାଗିବ କି? ହଁ ତ ଚାଲନ୍ତୁ ଏବେ ବର୍ତ୍ତମାନ ସେ ବାରିକି ଯିବା, ଦେଖିବା ସେ ଗୋଟେ ଗୋଟେ ଫାଙ୍କା ଜାଗାରେ, ଗୋଟେ ବଢ଼ିଆ ଜାଗାରେ ବସିବା, ଟିକେ ଆଲୋଚନା କରିବା, ପିଲାବେଳର ସ୍ମୃତି କିଛି ମନେ ପକାଇବା ନା କ'ଣ? ତାପରେ ଆମେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ପୁରା, ଦେଖିବେ ଭିଡ଼ିଓ ଟିକେ ନିଶ୍ଚିତ ଦେଖିବେ ଆଉ ଏନ୍ଜୟ କରିବେ। ଆଜି ନା ପୁରା ପଖାଳର ମଜା କିଛି ଅଲଗା ହେବ, ପୁରା ଦେଶୀ ଆଉ ଗାଉଁଲି ଷ୍ଟାଇଲ୍। କ'ଣ ବିଲରେ ଟିକେ ଖାଇବା କଥା, ଆମେ କ'ଣ କରିବା କ'ଣ? ଆଜି ଆମେ ଟିକେ ପଖାଳକୁ ଆଉ ଦେଶୀ ଦଳାଦଳି ତାପରେ ଆମେ ଖାଇବା। ଆଜି ବହୁତ ମନ କରିଛନ୍ତି, ଆଉ ଭୁବନେଶ୍ୱରରେ ରହିଥିଲା ବେଳେ ତ ମୋତେ ସେଗୁଡ଼ା କିଛି ମିଳେ ନା, ଆଜି ମିଳିଛି, ଯାଉ ମୁଁ ବହୁତ ଖୁସି। ମୁଁ କ'ଣ କରିଥାନ୍ତି, ଜିତୁ ଭାଇ ଗଲା ବହୁତ ଦିନ ହେଲା ଖାଇନି, ଗୋଟେ ଟିଫିନ୍ରେ ଖାଇଲେ ହେବନି, ଦେଶୀ ଖାଦ୍ୟ ଆମ ଟିଫିନ୍ ଖାଦ୍ୟ ଖୋଲି ଏଇଟା ଝୋଳଟା ବାପା ଏଇଟା ତା ଦେହରେ ଖାଆନ୍ତୁ। ଆମର ଏଥିରେ ପଖାଳ ଅଛି, ପଖାଳ ଦେଖନ୍ତୁ, ଆଉ ଏଥିରେ ଆମର ଆସିଛି ଲେମ୍ବୁ ଲଙ୍କା ଲୁଣ, ଆଉ ଏଥିରେ ଆମର ଅଛି ଦେଖିବାକୁ ପଡ଼ିବ, ହଁ ଏହା ଫିଙ୍ଗର ଚିପ୍ସ ଅଛି, କୋବି ଚିଲି ଅଛି, ଫିଙ୍ଗର ଚିପ୍ସ ଆଉ କୋବି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଆଇଟମ୍ ଗୁରା ଦେଖିପାରୁଥିବେ, ଚିଲି କୋବି, କୋବି ଚିଲି ନା, ଆଉ ଇଏ ହେଉଛି ଫିଙ୍ଗର ଚିପ୍ସ, ଆଉ ଇଏ ହେଉଛି ଆମ୍ବୁଲ ଝୋଳ ହେବ, ଦେଖନ୍ତୁ ଲଙ୍କା, ୱାଓ ବହୁତ ବଢ଼ିଆ, ଆଉ ରସୁଣ, ଟମାଟୋଟା ବୋଧେ ଝୋଳ ହେବ ହେଇନି ନା? ଟମାଟୋଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଖାଲି ଟିକେ ଝୋଳ ହେବ। ଆଚ୍ଛା ଆଚ୍ଛା, ତ ଏବେ ଷ୍ଟାର୍ଟ କରିଦିଅ ଝୋଳଟା, ଷ୍ଟାର୍ଟ କରିଦିଅ ପଖାଳ। ତ ଦେଖିପାରୁଥିବେ ଆମର ଆଜି ବିଲରେ ଖାଇବାର ପ୍ରୋଗ୍ରାମ ରହିଛି, ଯେହେତୁ ଆମେ ଓଡ଼ିଆ ଘରର ଆମେ ପ୍ରଥମ ହାତ ଧୋଇବା। ହାତ ହାତ ତ ସମସ୍ତେ ଧୋଇବେ ନା, ଅଛନ୍ତି ଜଣେ ଜଣେ
बजार टाउन जगार रहिले धोउ नांती किंतु आमे जेहेतु धोइबा पड़ेबा नै धोइबा आरो पखाळ प्रस्तुति करिया ये बासी पखाळ ना हाँ ये बासी बासी पखाळ तो ओडिया घर रखा दे ना देखि पर हमरा टिफिन बासी पखाळ आ किछि नै बेलर स्मृति किछि मन अछि ना तोरा बहुत मन अछि आगे जते हमर आम साई रे गोटे टीवी थिला फेर जते करंट पळौथला सेते हमर बैटरी सिस्टम थिला बैटरी रे हमर सब सीरियल देखंती जो हमर शक्तिमान ओलिव लेला आ जो ओडिया सीरियल जते होतला कौटा मो मन पड़े किंतु माँ सीरीयल आउ संस्कार संस्कार होता से जो सीरीयल जो था आमर गोटे इंटरेस्टिंग कथ गोटे मजा कथा से बैटेरी जो चलूला आमर गोटे गाँव रू गोटे पा मानने जगार जड़े किए बसीज बोली सी आ उठिकी जाए ना सी तार से गोटे बाउश खुंट था से खुंट बोले एक एत जोर ताक लगुला से खुंट बोले ही सी मुति देता से जाऊन एक करवाचुएसन से टाइम बहुत इंटरेस्टिंग कथा से कथा भाविले बहुत मन दुख होमें पखाड़ भी जारी करवा आगे कथ आंबूल दला कार्यक्रम हम आम आंबूल दला कार्यक्रम स्टार्ट तो बर्तमान आम आंबूल झोल दलादली चलती आंबूल झोल कौन कौन नहीं भाई आंबूल झोल आमर आंबूल आंचा लंका रसुण आुण पा मस्त सांगे तार सामग्री निहाई आमर पिपिन खोल अच्छा खाइबा आरंभ करिया ना कौन बढ़िया आइटम अच्छे ओ भाई रे बहुत दिन पर पखाड़ खाई बब्बा लगे सब इंटरेस्टिंग आंबूल दला दली इच्छा होनी भुवनेश्वर जी आंबूल दलटा बहुत बढ़िया लगे भाई देख मु भुवनेश्वर गोटे बड़ रेस्टुरेंट काम करडर फर्डर मार्ची से भल भल जिनस बनू कि सब फिका सत कथा ताकि से जिनस सब फिका पड़ जा आंबूल झोलटा बढ़िया ये जो जिनस आत्मा शांति खाद्य से मिलूनी ओ आनंद जीते सालाड मजा प्रथम थर पर मु आज नौ माहौल देख से रोसे कर माँ देखे टमाटो झोलटा कर मार जोटा माने बना है सेटा कि मां हात ह से कथा माने वंदना करी होबनी मां जो कोन सी दिनस दळी दबो ना से दिनस अमृत होइ जो आ कहियो को पड़िबो ने तथापि हमें दळी जे त भल लागु जी कारण मार एक्सपीरियंस अधिक बहुत सत कथा सीरीयसली कौच आज भाया शांति मत के मिल ना प्रथम थर पर आज ये जगह खाऊँ बहुत बढ़िया लगे आत्मा शांति खाद्य लेंबू टी थी पखाल मोस्ट इम्पोर्टाट हूँ लेंबू चल कि पखाल उठाई सब मुख्य हूँ आकर्षण आंबूल आंबूल लंका कंचा लंका झोलटा रसुण एटा हूँ पिज पड़ी काकुड़ी पड़ी टमाटर झोल अच्छे रसुण पड़ी कंचा लंका भी पड़ी आउटा आमर जो
ଚିଲି କୋବି ଆମର ସବୁ ଟମାଟର ସସ୍ ଆଉ ସିମଳା ଲଙ୍କା ପିଆଜ ପଡ଼ିକି ଆମର ସହରରେ ହୁଏ ଆପଣ ଦେଖିଥିବେ କିନ୍ତୁ ଏଇ ଜିନିଷଟା ଟିକେ ଅଲଗା ସ୍ପେଶାଲ ରହିଛି ଶାନ୍ତି ଆଉ ଟିକେ ଆଳୁ ବି ହେଇଥିଲେ ବହୁତ ବଢ଼ିଆ ଥାନା ଆଳୁ ପୋଡ଼ାଟା ଦରକାର ଥିଲା ଜେନେରାଲ କୁହନ୍ତି ସେ ପଖାଳ ସାଙ୍ଗରେ ଶୁକୁଆ ଟିକେ ଶୁକୁଆ ଶୁକୁଆ ବହୁତ ମାନେ ମୁଁ ତ ଶୁଣିଛି ମୁଁ କେବେ ଶୁକୁଆ ଖାଇନି କିନ୍ତୁ ମୁଁ ଶୁଣିଛି ପଖାଳ ସାଙ୍ଗରେ ଲୁଣି ଶୁକୁଆଟା ବହୁତ ଟେଷ୍ଟ ଲାଗେ ଆଉ ଚୁନି ଚୁନି ଯେଉଁ ଶୁକୁଆ ସେଇଟା ବହୁତ ଟେଷ୍ଟ ଲାଗେ ତାକୁ କଞ୍ଚା ନକା ରସୁଣରେ ଜଳାଯାଏ ବଢ଼ିଆ ଲାଗେ କରେ ଆମ ଘରେ ତ ଶୁକୁଆ କଥା କହିବୁ ଗୋଡ଼େଇବେ ନା ଓଃ କିନ୍ତୁ ଆକ୍ଚୁଆଲି ଆମ ଜାତିରେ ନାହିଁ ଆଇଁଷ ନାହିଁ କିନ୍ତୁ ଆମେ ବାହାରେ ଯେହେତୁ ରହୁଛୁ ଖାଇବାକୁ ବାଧ୍ୟ ଶୁକୁଆ କଥା କହିଲେ ତ ମା ଶୁକୁଆ କଥା କହିଲେ କ'ଣ ହବ ଶୁକୁଆ ଆମ ଶୁକୁଆ ତ ସହଜରେ ମୁଁ କେବେ ଖାଏ ନା କିନ୍ତୁ ଆମ ଜାତିରେ ନନଭେଜ୍ ନାହିଁ ଆଇଁଷ ଫାଇଁଷ ଆମ ଜାତିରେ ଖାଆନ୍ତିନି କିନ୍ତୁ ଆମେ ଯେହେତୁ ବାହାରେ ରହୁଛୁ ଆମେ ସାଙ୍ଗସାଥିରେ ଯାହା ହେଲେ ବି ଖାଇବାକୁ ବାଧ୍ୟ ଶୁକୁଆ କଥା ତ ଭାଇ କୁହନା ଶୁକୁଆ ନା ଧୋଇଲେ ମା ଛାଞ୍ଜୁନି ଧରି ଗୋଡ଼ଉଛି ସେ ଜିନିଷ ଘର ଆଣିବା ତ ଦୂରର କଥା ପଦାରେ ଠିଆ ହେବା ତୁମ ଘର କଥା କ'ଣ ଶୁକୁଆ କେବେ ଆଲାଉ ହେଇଛି ଘରେ ତୁ ତ ଜାଣିଥିବୁ ତୁ ତ ଆମ ଘର କଥା ଜାଣିଥିବୁ କାରଣ ଆମର ଆମିଷ ପାଇଁ ଅଲଗା ବାସନ ରହିଛି ଯଦି ଆମିଷ ସେ ବାସନରେ ଲାଗିଲା ସେ ବାସନଟା ଆମିଷ ବାସନରେ ରହିବ କାରଣ ଆମର ଗୋଟେ ଭଙ୍ଗା କଡ଼େଇ ଅଛି ଆଉ ଗୋଟେ ଭଙ୍ଗା ଚାମଚ ଅଛି ସେଇଥିରେ ଚୁଲିରେ ହେବ ଚୁଲିରେ ହେଇସାରିଲା ପରେ ଗୋବର ପାଣିଲେ ଭଲ ଭାବରେ ନେଇପା ହବ ନା ନା ରୋଷେଇ ହବ ମୁଁ ଗୋଟେ ବ୍ଲକରେ ଦେଖିଥିଲି ତୋର ତୁ ବାହାରେ ଗୋଟେ ଚୁଲି ଖୋଳୁଥିଲୁ ଅଣ୍ଡାର ରାଇସ୍ ଫ୍ରାଏ କରୁଥିଲୁ ଆରେ କ'ଣ ପାଇଁ ହେଟା ହେଇଜାଣିଛୁ ନା କିନ୍ତୁ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେଇଟା ଥିଲା ବଢ଼ିଆ ଥିଲା ଚୁଲି ଖୋଳୁଥିଲୁ ତାକୁ ନିପିକିରି ବନାଉଥିଲୁ ସେଇଟା ମୁଁ ଦେଖିଛି ମୋ ମା ଯେମିତି ବାରମ୍ବାର କହିଲା ଚୁଲି ନିପା ହବ ସେଥିପାଇଁ ସେ ଚୁଲିଟା ମୁଁ ନିଜେ ବନେଇଛି କାରଣ ସେଠି ବଢ଼ିଆ ଛୋଟ ଛୋଟ ଗଛ ଅଛି ସେଠି କରିବା ପାଇଁ ରୋଷେଇଟା ବହୁତ ବଢ଼ିଆ ଲାଗେ ଆଉ ଆଗକୁ ଗୋଟେ କରିବା ଅଣ୍ଡାର ଗୋଟେ ଏଗ୍ ପନିର ଗୋଟେ ରୋଷେଇ କରିବା ଆପଣମାନଙ୍କୁ ଦେଖୁଛି ପଖାଳ ଏ ଝୋଳଟା ଦେଖୁଛନ୍ତି ସେ ଏଇଟା ତ ମେନ୍ ରହିଲା ମେନ୍ ଆଇଟମ୍ଟା ଇଏ ଚିଲି ଜିତିବାକୁ ତାଙ୍କର ସଫା କରିସାରିଲାଣି କାରଣ ସେ ପଖାଳ ତାକୁ ଦେଇଥିଲେ ଅଧ ଟିପି ନିଏ ସେ ପୁରା ଫାଙ୍କା କରିସାରିଲେଣି ଭାଇ ଦେଖ ମୁଁ ସାଡ଼ୁ ବହୁତ ଭୁକିଲାରେ ଆସିଥିଲି ଆଉ ମୋର ଭାରି ଇଣ୍ଟରେଷ୍ଟିଂ ମୁଁ କେମିତି ସେ ଜାଗାରେ ଖାଇବି ଆଉ ଆଠ ଦିନ ନ ଖାଇଲା ଭଳିଆ ମୋତେ ଲାଗୁଛି ସତା କଥା ମୁଁ ଆଜି ଯେତିକି ଖାଉଛି ଖାଇସାରିଲା ପରେ ଅଳ୍ପ ଭାତ ଥିବ ଚିପୁଡ଼ିକି ଖାଇବାର ଯେଉଁ ମଜା ମଜା ମାନେ ଭୟଙ୍କର ମଜା ବର୍ତ୍ତମାନ ଆମେ ଚିପୁଡ଼ି ଦେବା ଚିପୁଡ଼ିକି ଖାଇବା ମଜା ଲାଗିବ ରେ ଭାଇ ଅଲଗା ପ୍ରକାର ଆଉ ଦୁଇଟା ପକେଇଦେବା ପକେଇଦେ ସବୁ ପକେଇଦେ ବେଳେ ବେଳେ ତୁ କୁଆଡ଼େ ଯାଇଥିବୁ ଯେତେ ବେଳେ ବେଳେ ଯାଇଥିବୁ ଘରୁ କୁଆଡ଼ୁ ଆସିଲା ବେଳୁ ପଖାଳ ଭାତ ସରିବନି ଖାଲି ଗୋଳା ଭାତ ଥିବ ମା କହ ଦୁଇଟା ଗୋଳା ଭାତ ଖାଇଦେବୁନୁ ନା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ ଯାହା ଘରେ ଭାଇ ପଖାଳ ନଥିବ ପ୍ରଥମ ଥର ପାଇଁ ଥରେ ମୁଢି ପକେଇ ଖାଇବ ସେ ଯେଉଁ ତୋରାଡ଼େ ତା ଟେଷ୍ଟ ଦେଖିବ ବହୁତ ଅଲଗା ପ୍ରକାର ଲାଗିବ ଆଚ୍ଛା ଆଚ୍ଛା ଜିତୁ ଭାଇ ଏଇଠି ନୁହଁ ଆଗରୁ ବହୁତ ଡର ମାଡ଼େ ନା ବହୁତ ମଡ଼ ଆରେ ବହୁତ ଡର ମାଡ଼େ ଆଡ଼େ ମୁଁ ଶୁଣିଛି ଆଗେ କୁଆଡ଼େ ଏଠି ଭୂତ ପେତ ସବୁ ମାନେ ସାଉଣ୍ଡ କରନ୍ତି ଚିଲା ଚିଲି କରନ୍ତି ଗଛ ପଛ ସବୁ ଇଏ କରନ୍ତି ତ ଗୋଳେଇ ଦେ ଟିକେ ଗୋଳେଇ ଦେ ଖାଇବା ଭାଇ ଯାହା ଘରେ ପଖାଳ କମ୍ ଥିବ କିନ୍ତୁ ସେ ଜାଗାରେ ତୋରାଣୀ ସାଙ୍ଗରେ ମୁଢ଼ି ଦୁଇଟା ପକେଇ ଖାଇବ ଓ ସେ ଅଲଗା ପ୍ରକାର ଟେଷ୍ଟ ଜିତୁ ଭାଇ ଅଲଗା ପ୍ରକାର ଲାଗୁଛୁ ହଁ ଗୋଳେଇବାର ଖାଇବା ମଜା ଓ ଟିକେ ରାଗ ଲାଗୁଛି ରାଗ ତ ଲାଗିବ ମୁଁ ଚାରିଟା ପାଞ୍ଚଟା କଞ୍ଚା ନକା ଦଳିଛି ଆତ୍ମା ଆମ୍ବୁଲ ଝୋଳଟା ଦେଖୁଛୁ ନା କେମିତି ହେଇଛି ଓ ଏଟା ଦେଖୁଛୁ ନା କେମିତି ଦେଖାହେଉଛି ହଁ ଏଇଟା ମୋତେ ମୁଢ଼ି ସାଲାଡ଼ ଭଳିଆ ଲାଗିଲାଣି ଭାତଟା ଗୋଳା ହେଇଛି ଟମାଟର କାକୁଡ଼ି ଅଛି ତା ଦେହରେ ସବୁ ପଡ଼ିଛି ନାଇଁ ମୁଁ ଆଉ ଖାଇବିନି ମୁଁ ଖାଇସାରିଲିଣି ମୁଁ ଉଠିକି ଯାଇପାରିବା ଅବସ୍ଥାରେ ମୁଁ ନାହିଁ ଆଉ ଜିତୁ ଭାଇ କ'ଣ ଟିକେ କହ ପିଲାମାନେ ଆମ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ଭାଇ
तुमको हाथ जोड़ी आम एत कष्ट एत भिड ब्लग बनई आपखक पहुँचाऊ कि भाई लाइक सब्सक्राइब आपे कर मैंने पखाला देख माँ सागर झगड़ा करदे आम ब्लग बन आप थंडा धरती खाना पखाल मुझे खाइबिन आम ओडिया आम परंपरा हूँ पखाला बसिक सी पूरा रागिगला क्या आम पखा दौना आम सब खाई सारे तले पक आंबुल तोराणी बगानी आ लंका पका ये जगार होने इधर ढाल दवा लंका गोटे पड़ा आहरी आंबूल आम दुटा बलिला क्या आम नेक्स्ट वीडियो रे हमें खाई देख दल दे तो ये ओह माय गॉड ये जो झोलटा ओह टिके नहीं कि खाइबे आत्मा शांति खाद्य देखिपार झोलटा पूरा मोर तो नाल फेर बोला मत लगे फेर आउ गोटे बेला पखाड़ खाइब पखाड़ा के लगला मो सुपर हाँ बहुत बढ़िया लगला आत्मा शांति खाद्य मुझे खाई मो आंबूल पूरा लग जा दाते बाहर ने से पखाड़े हाथ बुड़े दे मो हाथ एपर्त खिली मारि जाऊँ जो जो थंडा को पखाड़ मैंने शीत शीत दिन पखाड़ा भल लगे कि हाथ गुरा पूरा थंडा हो जाए ना थंडा मानते बरफ खिली मारि जाऊँ हाथ मोर आ जीत भाई जदि जो मैंने आम भिडियो को देखुं तेल लाइक सेयार सब्सक्राइब करूँ ना कौन जमा करूना से मैंने कमेंट भी निश्चित करूँ कौन कौ जीत भाई हाँ तू कौन कौ लाइक सब्सक्राइब आउ कमेंट भाई करूँ हाँ बहुत कष्ट करछु बहुत मेहनत करछु आज केते गाली सुनिया को पड़ला कोनी आ मा ब्या को गाली कला हमें कला ठंडा है जी तू भुवनेश्वर आई छु बस रे आई छु म ना आज इच्छा है जी माने हमें खाइबो बहुत झगड़ा है जे खास आपन को पाई ये प्रस्तुति कराई जे यदि आमन माने यदि न देखिबे आपन यदि लाइक न करबे ताले हम मन शांत।